ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଗୋଟେ ଅନୁଚିନ୍ତା କହିବାକୁ ଯାଉଛି ଯେ ଜନ୍ମରୁ କେହି କାହାର ଶତ୍ରୁ ମିତ୍ର ନଥାନ୍ତି, କିନ୍ତୁ ତାଙ୍କର ବ୍ୟବହାରରୁ ଶତ୍ରୁ ମିତ୍ର ସୃଷ୍ଟି ହୁଅନ୍ତି। ଆମେ ଗୋଟେ ମହାଭାରତ ଯେଉଁ କଥା ଧରିବା, ମହାଭାରତର ଯେଉଁ କୌରବ ପାଣ୍ଡବ, କୌରବ 100 ଭାଇ, ପାଣ୍ଡବ 5 ଭାଇ। ଯେତେବେଳେ ଛୋଟ ପିଲା ଥିଲେ, ଉଭୟ ପରସ୍ପର ମିତ୍ର ଥିଲେ, ଆରାମରେ ବୁଲୁଥିଲେ, ସାଙ୍ଗସାଥି ବୁଲୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଯେତେବେଳେ ବୟସ ଅଧିକ ହେଲା, ସମ୍ପତ୍ତି ପାଇଁ ତାଙ୍କର ଆରମ୍ଭ ହେଲା, ଝଗଡ଼ା ଆରମ୍ଭ ହେଲା। କୌରବମାନେ କହିଲେ, ଆମେ ସମ୍ପତ୍ତି ନେବୁ। ପାଣ୍ଡବମାନେ କହିଲେ, ଯେତିକି ମାଗିଲେ କିନ୍ତୁ ଦେଲେନି। ତେଣୁ ଶତ୍ରୁତା ହେଲା। ଶତ୍ରୁତା ହେବା ଦ୍ୱାରା ଆସ୍ତେ ଆସ୍ତେ ଯୁଦ୍ଧ ହେଲା, କୁରୁ ପାଣ୍ଡବ ଯୁଦ୍ଧ ହେଲା। ମହାଭାରତ ଯୁଦ୍ଧରେ କୌରବମାନେ ନିପାତ ହେଲେ। ତେଣୁ ବ୍ୟବହାର, ତାଙ୍କ କର୍ମଫଳ ପାଇଲେ। ତାଙ୍କ କର୍ମଫଳ ଅନୁସାରେ ତାଙ୍କୁ ଫଳ ମିଳିଲା। ତେଣୁ ସେମିତି ଆମେ ଆମ ବ୍ୟବହାରକୁ ପରିବର୍ତ୍ତନ କରିବା। ଆମେ ଯଦି ଭଲ ବ୍ୟବହାର କରିବା, ଶତ୍ରୁକୁ ଆମେ ମିତ୍ର କରିପାରିବା। ନାଇଁ, କହି ବୋଲିଲେ କଥା ସୁନ୍ଦର। ଯେମିତି ଆମେ କହି ବୋଲିକିରି ଆମେ ଶତ୍ରୁଟାକୁ ମିତ୍ରତା ପଣ କରିବା। ପର କାହାର ଅହିତ ଚିନ୍ତା କରିବାନି, ସମସ୍ତଙ୍କୁ ଭଲ ଚେଷ୍ଟା କଲେ ଶତ୍ରୁ ମଧ୍ୟ ମିତ୍ର ହେଇପାରିବ। ତେଣୁ ଆମେ ଆଉ କିଛି ବ୍ୟବହାରକୁ ପରିବର୍ତ୍ତନ କରିବା। ଉତ୍ତମ ବ୍ୟବହାର ହେଲେ ସବୁ ଶତ୍ରୁ ମଧ୍ୟ ନିଜର ତରଳିଯିବ, ସେ ମଧ୍ୟ ମିତ୍ରତା ବ୍ୟବହାର କରିବ।